गाइस वेलकम बैक माय कोरापुटिया ब्लॉग। तो गाइस मु आज बाहरली सेमिलुगुड़ा टू कुंदली है। तो कहीं भाविली मुझे आपण मान गोटे नुआ ब्लॉगटा करी तेणु मुझ डलियाम्ब टू कुंदलीहाटपोदा जाक आपण मानक आम रास्तार व्यूटा देखी। तो आई होप ये वीडियो आप मिस हो
ଆମେ ପହଞ୍ଚିବୁ ଆମ Kundlihatopodaରେ। ତ ବାଟରୁ ଆପଣ ଦେଖିପାରିଲେ କି କେତେ ବଢ଼ିଆ ଭିୟୁଟା ରାସ୍ତା କଥା କେତେ ବଢ଼ିଆ ଲାଗିଲା। ଆଉ ଆସିଲା ବେଳକୁ ଟିକେ ଆଉ ଫାଇନାଲ୍ ଆମେ ପହଞ୍ଚିଯାଇଛୁ ଆମ ଷ୍ଟାଣ୍ଡରେ ଦେଉଛୁ ଆମ ଦୋକାନକୁ ବଜାର ପ୍ଲେସ୍ଟା ଖାସ କରି ଶୁକ୍ରବାର ଦିନ ଏ ଜାଗାରେ ବହୁତ ଭିଡ଼ ଥାଏ। ତ ଆପଣମାନେ ବି କେବେ ଆସିବେ ବୁଲିକି ଯିବେ ଓ ଆମ ଶୁକ୍ରବାର ଭିଡ଼ିଓ ମୋର ଏତିକି ରହିଲା। ତ ଯେଉଁ ଭାଇମାନଙ୍କୁ ମୋର ଭିଡ଼ିଓ ଲାଇକ୍ କମେଣ୍ଟ ଆଉ ସେୟାର କରିଦେବେ। ଓକେ।